କରିବାକୁ କେହି ଗୋଟେ ଲୋକ ମିଳୁନାହାନ୍ତି, କ'ଣ କରିବା? ନିହାତି ତ ଆଜି କିଛି ଗୋଟେ କରିବାକୁ ପଡ଼ିବ। ଆଇଟି ଏଇଟାକୁ ପକୋଡ଼ା ବନେଇଲେ ଠିକ୍ ହବ। ଭାଇ ଭଲ ଅଛ? ହଁ ଭଲ। କ'ଣ ହେଲା? ଗୋଟେ କଥା ପଚାରିଥାନ୍ତି। ଗୋଟେ ଲୋକ ମୁଁ ବାଟରେ ଯାଉଥିଲି, ମୋତେ ଗୋଟେ କଥା ପଚାରିଲି, ସେ ମୋତେ ଇଂଲିଶରେ ଗୋଟେ କଥା ଯାହା ପଚାର କହିବି। ଯୋଉ ଆଇ ଡୋଣ୍ଟ ନୋ ତା ଓଡ଼ିଆଟା କ'ଣ ହବ? ମୁଁ ଜାଣିନି। ଆରେ ଭାଇ ମୁଁ ପଚାରୁଛି, ଇଂଲିଶ ଜାଣିଲେ କି କୁହ? ଆରେ ଭାଇ କହିଲା ମୁଁ ଜାଣିନି। କାହିଁ ସେ ବାଳ ପାଠ ପଢୁଛି? ଚାଲ ମୋ ସାଙ୍ଗରେ ବିଲରେ କାମ କରିବୁ।